ଆସନ୍ତୁ ଆଜି ପ୍ରାୟ 3000 ବର୍ଷ ପଛକୁ ଯିବା। ଏକ ଏମିତି ବୌଦ୍ଧିକ ବିପ୍ଳବର କାହାଣୀ ଶୁଣିବା ଯାହା ପୂର୍ବ ଦର୍ଶନର ପୁରା ମୋଡ଼ ବଦଳେଇ ଦେଇଥିଲା। ଏଇଟା ହେଉଛି ସେଇ କାହାଣୀ ଯୋଉଠି ଜଣେ ନୀରବ ଈଶ୍ୱରଙ୍କୁ ଚାକିରିରୁ ବାହାର କରିଦିଆଗଲା ଆଉ ମଣିଷ ନିଜ ଭିତରେ ହିଁ ନୈତିକତାର ଏକ ନୂଆ ଦିଗବାରିଣୀ ଖୋଜିପାଇଲା। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏହି ଗୋଟିଏ ପ୍ରଶ୍ନ ପ୍ରାଚୀନ ଚୀନକୁ ଏକ ଗଭୀର ସଙ୍କଟରେ ପକାଇ ଦେଇଥିଲା। ଆଉ ଜାଣନ୍ତି, ସେମାନେ ଯେଉଁ ଉତ୍ତର ଖୋଜି ପାଇଲେ ତାହା କେବଳ ଗୋଟେ ସମସ୍ୟାର ସମାଧାନ ନଥିଲା, ବରଂ ଗୋଟେ ପୂରା ସଭ୍ୟତାର ମୂଳଦୁଆ ପାଲଟିଗଲା। ଠିକ୍ ଅଛି, ତେବେ କାହାଣୀଟା ଆରମ୍ଭ ହେଉଛି ଏମିତି। ଆଜକୁ ପ୍ରାୟ 3000 ବର୍ଷ ତଳେ ସ୍ୱର୍ଗ ବା ଟେନ୍ର ଧାରଣା ଠିକ୍ ଜଣେ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତାଙ୍କ ଭଳି ଥିଲା। ସିଏ ହିଁ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଥିଲେ। କିନ୍ତୁ ଏହି ସର୍ବଶକ୍ତିମାନ ଈଶ୍ୱରଙ୍କର ଗୋଟେ ବହୁତ ବଡ଼ ଦୁର୍ବଳତା ଥିଲା। ଆଉ ସେହି ଦୁର୍ବଳତାଟା ଥିଲା ତାଙ୍କର ନୀରବତା। ଏହି ଦିବ୍ୟ ନୀରବତା ଗୋଟେ ବିରାଟ ଶୂନ୍ୟସ୍ଥାନ ତିଆରି କଲା। ଆଉ ସେଇ ଶୂନ୍ୟସ୍ଥାନକୁ ଭରିବା ପାଇଁ ଧୀରେ ଧୀରେ ଭ୍ରଷ୍ଟାଚାର ଆଉ ଷଡ଼ଯନ୍ତ୍ର ପଶି ଆସିଲା। ଏହି ନୀରବତାର ପରିଣାମ ଯାହା ହେବାର କଥା ସେଇଆ ହିଁ ହେଲା। ଯେତେବେଳେ ପୁରୋହିତମାନେ ଆଉ ସ୍ୱର୍ଗର ମୁଖପାତ୍ର ବୋଲି ନିଜକୁ ପ୍ରମାଣ କରିପାରିଲେନି, ସେତେବେଳେ ପୂରା ସାମାଜିକ ଆଉ ରାଜନୈତିକ ବ୍ୟବସ୍ଥା ଭିତରୁ ହିଁ ସଢ଼ିବାକୁ ଲାଗିଲା। ଆଉ ଏହି ନୈତିକ ଅବକ୍ଷୟର ସବୁଠୁ ଭୟଙ୍କର ପ୍ରତୀକ ଥିଲା ଜୁଜୁକ୍ଲିମ୍। ଭାବନ୍ତୁ ତ, ମଦର ପୋଖରୀ ଆଉ ମାଂସର ଜଙ୍ଗଲ। ଏହି ଚରମ ବିଳାସ ଆଉ ବ୍ୟଭିଚାର ହିଁ ସିଧାସଳଖ ସେହି ରାଜବଂଶର ପତନର କାରଣ ହେଲା। ଆଉ ନୀରବ ସ୍ୱର୍ଗ, ସେ କେବଳ ଦେଖୁଥିଲା, କିଛି କହିପାରିଲା ନାହିଁ। ତେବେ ଯେତେବେଳେ ସାଙ୍ଗ ରାଜବଂଶର ପତନ ହେଲା, ନୂଆ କରି ଆସିଥିବା ଝୋ ରାଜବଂଶ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା। ସେମାନଙ୍କର ବିଶ୍ୱାସ ଦୋହଲିଗଲା। ଆଉ ଏହି ଗୋଟିଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ବୌଦ୍ଧିକ ଇତିହାସର ଏକ ନୂଆ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଗଲା। ଆଉ ଯେଉଁ ଉତ୍ତର ସାମ୍ନାକୁ ଆସିଲା, ତାହା ଥିଲା ସମ୍ପୂର୍ଣ୍ଣ କ୍ରାନ୍ତିକାରୀ। ସେମାନେ କହିଲେ, ସ୍ୱର୍ଗ ନିଜର ପସନ୍ଦ ବଦଳାଇ ନାହିଁ, ବରଂ ଶାସନ କରିବାର ମାନଦଣ୍ଡ ହିଁ ବଦଳି ଯାଇଛି। ଏବେ ଶାସନ କରିବାର ଅଧିକାର ଆଉ ଉପରୁ ମିଳୁଥିବା ଆଶୀର୍ବାଦ ନୁହେଁ, ବରଂ ଏହା ମଣିଷର ନିଜ କର୍ମ ଉପରେ ନିର୍ଭର କରେ। ବସ୍, ଏହା ଏକ ବୌଦ୍ଧିକ ବିସ୍ଫୋରଣ ଭଳି ଥିଲା। ଚିନ୍ତାନାୟକମାନେ ସେହି ନୀରବ ସର୍ବଶକ୍ତିମାନ ଈଶ୍ୱରଙ୍କୁ ତାଙ୍କ ପଦରୁ ହଟାଇଦେଲେ। ଆଉ ତାଙ୍କ ଜାଗାରେ ଶକ୍ତିର ନୂଆ ଆଧାର ଭାବରେ ସ୍ଥାପନ କଲେ ମାନବୀୟ ସଦ୍ଗୁଣ ବା କୁ। ଏହି ଗୋଟିଏ ପରିବର୍ତ୍ତନ ସ୍ୱର୍ଗର ଆଦେଶର ପୂରା ଅର୍ଥ ବଦଳେଇ ଦେଲା। ଏବେ ସ୍ୱର୍ଗର ଇଚ୍ଛା ଆଉ ପୁରୋହିତଙ୍କ କାନରେ କୁହାଯାଉଥିବା କୌଣସି ରହସ୍ୟ ନଥିଲା। ଏହା ଏକ ଖୋଲା ବହି ପରି ହୋଇଗଲା, ନୈତିକତାର ଏକ ସାର୍ବଜନୀନ ମାପଦଣ୍ଡ, ଯାହାକୁ ଯିଏ ଚାହିଁବ ଦେଖିପାରିବ ଓ ମାପିପାରିବ। କିନ୍ତୁ କଥା ଏତିକିରେ ସରିନଥିଲା। ଏକ ନୂଆ ପ୍ରଶ୍ନ ସାମ୍ନାକୁ ଆସିଲା। ଯଦି ଶାସନର ମାପଦଣ୍ଡ ମଣିଷର ସଦ୍ଗୁଣ, ତାହେଲେ ସେହି ସଦ୍ଗୁଣ ଆସିବ କେଉଁଠୁ? ତାର ଉତ୍ସ କ'ଣ? ଏହାର ଉତ୍ତରରେ ସେ ସମୟର ଦାର୍ଶନିକମାନେ କହିଲେ, ଉତ୍ସ ବାହାରେ ନୁହେଁ, ଆମ ନିଜ ଭିତରେ ହିଁ ଅଛି। ସ୍ୱର୍ଗ ପ୍ରତ୍ୟେକ ମଣିଷକୁ ଜନ୍ମରୁ ହିଁ 4ଟି ନୈତିକତାର ବୀଜ ଦେଇ ପଠେଇଛି। ଆଉ ଏହି ବିଚାର କେତେ ଗଭୀରକୁ ଯାଇଥିଲା, ତାର ସବୁଠୁ ସୁନ୍ଦର ଉଦାହରଣ ହେଉଛି ସିଓଲ ସହର। ପୁରାତନ ଜୋସନ୍ ରାଜବଂଶର ରାଜଧାନୀର 4ଟି ମୁଖ୍ୟ ଫାଟକକୁ ଏହି 4ଟି ସଦ୍ଗୁଣର ନାମରେ ହିଁ ନାମିତ କରାଯାଇଥିଲା। ସତେ ଯେମିତି ସହରଟା ନିଜେ ହିଁ ଏକ ନୈତିକ ମାନଚିତ୍ର ଥିଲା। ତେବେ ଦେଖନ୍ତୁ, ଏହି ଧାରଣାଗୁଡ଼ିକ କେତେ ସୁନ୍ଦର ଭାବରେ ଗୋଟିଏ ସୂତାରେ ବନ୍ଧା। ଆମ ପାଖରେ ଏହି 4ଟି ମୂଳ ସଦ୍ଗୁଣ ଅଛି: ଦୟା, ନ୍ୟାୟ, ଶିଷ୍ଟାଚାର ଏବଂ ଜ୍ଞାନ। ଏହି 4ଟିକୁ ଯେତେବେଳେ ଏକାଠି ମିଶେଇ ଦିଆଯାଏ, ତାକୁ କୁହାଯାଏ ବିବେକ ବା ୟାଂଗଶିମ୍। ଆଉ ଯେତେବେଳେ ଜଣେ ବ୍ୟକ୍ତି ଏହି ବିବେକକୁ ନିଜ ଜୀବନରେ ଆଚରଣ କରେ, ସେ ହୋଇଯାଏ ସଦ୍ଗୁଣୀ ବା ଏବଂ ଏହି ସଦ୍ଗୁଣ ପର୍ଯ୍ୟନ୍ତ ପହଞ୍ଚିବାର ଯେଉଁ ରାସ୍ତା ବା ପଥ, ତାକୁ ହିଁ କୁହାଯାଏ ନୈତିକତା ବା ଧର୍ମଶାସ୍ତ୍ର। ଏହିପରି ଭାବରେ ନୈତିକତା ଆଉ ବାହାରୁ ଆସୁଥିବା ଆଦେଶ ହୋଇ ରହିଲା ନାହିଁ। ଏହା ମଣିଷର ଏକ ଆଭ୍ୟନ୍ତରୀଣ ଯାତ୍ରା ପାଲଟିଗଲା। ଏହି ଆଭ୍ୟନ୍ତରୀଣ ଦିଗବାରଣୀ କେବଳ ବ୍ୟକ୍ତିଗତ ନଥିଲା। ଏହାକୁ ଏପରି ଭାବରେ ତିଆରି କରାଯାଇଥିଲା ଯେ ଏହା ପରିବାରରୁ ଆରମ୍ଭ ହୋଇ ସମାଜ ଆଉ ଶେଷରେ ରାଷ୍ଟ୍ର ଶାସନ ପର୍ଯ୍ୟନ୍ତ ବିସ୍ତାର କରିପାରିବ। ଘରେ ପିତୃଭକ୍ତି, ସମାଜରେ ଶିଷ୍ଟାଚାର ଏବଂ ଦେଶ ପାଇଁ ନିଷ୍ଠା, ସବୁର ମୂଳରେ ଥିଲା ସେହି ଗୋଟିଏ ବିବେକ। ଏହି ଚିନ୍ତାଧାରା ଏକ ଦ୍ୱିତୀୟ ବଡ଼ ସାମାଜିକ କ୍ରାନ୍ତିକୁ ଜନ୍ମ ଦେଲା। ଆଜକୁ ପ୍ରାୟ 2500 ବର୍ଷ ତଳେ କନଫ୍ୟୁସିୟସ୍ ଦୃଢ଼ ଭାବରେ କହିଲେ ଯେ ସଦ୍ଗୁଣ
କୌଣସି ବିଶେଷ ପରିବାରର ସମ୍ପତ୍ତି ନୁହେଁ। ଯେକୌଣସି ବ୍ୟକ୍ତି ଜନ୍ମ ନିର୍ବିଶେଷରେ ଶିକ୍ଷା ଏବଂ ସାଧନା ଦ୍ୱାରା ଜଣେ ନୈତିକ ନେତା ହୋଇପାରିବ। ଏହା ସେହି ସମୟର ଜାତି ଆଧାରିତ ଶାସନ ବ୍ୟବସ୍ଥା ଉପରେ ଏକ ଶକ୍ତ ପ୍ରହାର ଥିଲା। କନଫ୍ୟୁସିୟସ୍ ନିଜେ ଏହି ବିଷୟରେ ଏତେ ସ୍ପଷ୍ଟ ଥିଲେ ଯେ ସେ କହୁଥିଲେ, ସ୍ୱର୍ଗ କ'ଣ କଥା କୁହେ? ଯେଉଁମାନେ କହନ୍ତି ସ୍ୱର୍ଗ କଥା କୁହେ, ସେମାନେ ସମସ୍ତେ ଧୋକାବାଜ। ସେ ସମସ୍ତ ଅଲୌକିକ ଦାବିକୁ ଖାରଜ କରିଦେଇଥିଲେ। ତାଙ୍କର ଲକ୍ଷ୍ୟ ଥିଲା ମଣିଷର ଚେଷ୍ଟା ଦ୍ୱାରା ଏହି ପୃଥିବୀରେ ହିଁ ଏକ ସ୍ୱର୍ଗ ଗଢ଼ିବା। ତେବେ ମୂଳ କଥା ହେଉଛି, ଏହି ସମ୍ପୂର୍ଣ୍ଣ ଦର୍ଶନର ଲକ୍ଷ୍ୟ ମୃତ୍ୟୁ ପରର କୌଣସି ସ୍ୱର୍ଗ ନଥିଲା। ଏହାର ଲକ୍ଷ୍ୟ ଥିଲା ଏଇଠି, ଏହି ପୃଥିବୀରେ ଏକ ସୁନ୍ଦର, ସାମଞ୍ଜସ୍ୟପୂର୍ଣ୍ଣ ଓ ନ୍ୟାୟପୂର୍ଣ୍ଣ ସମାଜ ଗଠନ କରିବା, ଯେଉଁଠି ସମସ୍ତେ ପରସ୍ପରର ସହଯୋଗରେ ଶାନ୍ତିରେ ବଞ୍ଚିପାରିବେ। ଏହି ହଜାର ହଜାର ବର୍ଷ ପୁରୁଣା ଚିନ୍ତାଧାରା ଆଜି ବି ଆମ ସମସ୍ତଙ୍କ ପାଇଁ ଏକ ଗଭୀର ପ୍ରଶ୍ନ ଛାଡ଼ିଯାଏ। ଆମ ଜୀବନର ନୈତିକ ନିଷ୍ପତ୍ତିଗୁଡ଼ିକ କୌଣସି ବାହ୍ୟ ନିୟମ ବା ଆଦେଶ ଦ୍ୱାରା ପରିଚାଳିତ, ନା ଆମ ନିଜ ଭିତରେ ଜଡ଼ୁଥିବା ବିବେକର ଆଲୋକ ଦ୍ୱାରା?